ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ସୋନା ବ୍ଲଗର୍ସକୁ। ଗାଁରେ ଥିବା ସମୟରେ ଆମେ ଟିକେ ବାହାରି ଯାଇଥିଲୁ। ମୋର ଆହୁରି ଝିଆରୀମାନେ ସବୁ ଆସିଥିଲେ ରଜରେ, ତ ଗାଁ ବୁଲିବା ପାଇଁ ଟିକେ ବାହାରି ଯାଇଥିଲୁ। ବେଶୀ ତ ମୁଁ ଗାଁରେ କୁଆଡ଼େ ଯାଇନି ଏତେ, କିନ୍ତୁ ଝିଆରୀମାନଙ୍କ ସହିତ ଆମେ ଯାଇଥିଲୁ। ଦେଖନ୍ତୁ, ଇଏ ମୋର ଗୋଟେ ନୂଆ ବୋଉ ହେବେ ଆଉ ବୟସ ହେଲାଣି, କିନ୍ତୁ ଆଜି ବି ମୋତେ ବହୁତ ଭଲ ପାଆନ୍ତି। ସତରେ ଗାଁରେ ଯେତିକି ଅଛନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି। ଏଇଠି ଦେଖନ୍ତୁ, ଆମର ଛୁଆ ମା ସେଠି। ଏଇ ଆମର ଦୁଇଟାଙ୍କ ଝିଆରୀ, ଗୋଟେ ବସିଛି ଆଉ ଗୋଟେ ସେପଟେ ଠିଆ ହେଇଛି ଆଉ ସେ ତା ଝିଅକୁ, ନାତୁଣୀକୁ କାଖେଇଛି। ତ ଆମେ ବାସ୍ କ'ଣ କରିବୁ, ସନ୍ଧ୍ୟା ଟାଇମ୍ରେ ଟିକେ ବୁଲିବା ପାଇଁ ବାହାରି ଯାଇଥିଲୁ। ଗାଁର ସେପଟ ମୁଣ୍ଡରେ ବାହାରି ଯାଇଥିଲୁ, କାରଣ ଯେତେବି ବି ଗାଁକୁ ମୁଁ ଆଗରୁ ବି ଯାଉଥିଲି ଆଉ ଏଇ ନୂଆ ବୋହୂ ଘରକୁ ଟିକେ ଯାଏ। ବେଶୀ କାହା ଘରକୁ ମୋତେ ଯିବା ଯିବି କରେନି। ଆଉ ଯେହେତୁ ଟିକେ ଟିକେ ହାଲକା ଫୁଲକା ବ୍ଲଗ୍ କରୁଥିଲି, ସେଥିପାଇଁ ସମସ୍ତଙ୍କର ଟିକେ ଟିକେ ଭିଡ଼ିଓ ବନେଇ ଦେଉଥିଲି କି ଚାଲନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ସେଇଟା ଦେଖାଉଛି, କେତେ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ। ତାପରେ ଆମେ ବାହାରିଗଲୁ ତାଙ୍କର ଗାଁ ପଛପଟ ରାସ୍ତାକୁ, ଯେଉଁଟାକି ସେଇ ତାଙ୍କରି ଘରର ପଛପଟଟା। ଆଉ ଆମେ ସେଇପଟୁ, କାରଣ ଆମେ ଆସିଥିଲୁ ଗୋଟେ ପଟୁ, ଯାଉଛୁ ଆଉ ଗୋଟେ ପଟୁ। ଏଇଟା ହେଉଛି ଯେଉଁ ଛକ ବନ୍ଧଟା ଦେଖୁଛନ୍ତି, ଏଇ ବନ୍ଧ ଯେଉଁଟା ଆମେ ଏବେ ଯିବୁ, ସେଇଟା ହେଉଛି ଆମର ଗାଁକୁ ଏଣ୍ଟ୍ରି କରିବାର ରାସ୍ତାଟା। ଆକ୍ଚୁଆଲି ସେପଟେ ଯେଉଁ ବନ୍ଧ ପାଖରେ ଅଛି ଆମର, ଦେଖନ୍ତୁ, ମୁଁ ଯାଉଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ତାଙ୍କର ବାଡ଼ି ପଛପଟଟା। ଆଗରୁ ମାନେ ଏଇଠି ଗଡ଼ିଆ ଫଡ଼ିଆ ସବୁ ଅଛି, କିନ୍ତୁ ଆଗରୁ ରାସ୍ତା ପୁରା ମାଟି ରାସ୍ତା ଥିଲା। ଏବେ ଗାଁ ସତରେ ବହୁତ ସୁନ୍ଦର ହେଇଯାଇଛି, ବହୁତ ମାନେ ଆଡ଼ଭାନ୍ସ ଅଛି। ରାସ୍ତା ଫାସ୍ତା ସବୁ ପିଚୁ ରାସ୍ତା ହେଇଗଲାଣି। ଏସବୁ ଆଗରୁ କିଛି ନଥିଲା, ଏବେ ହେଇସାରିଲାଣି ସବୁ।